লীলা ସାରିବା ପରେ ଜଗନ୍ନାଥଙ୍କ ଦେହରେ ମିଶିଗଲେ। ତ୍ରେତୟାରେ ଜଗନ୍ନାଥ ଆପଣ ମାନଙ୍କର ବାଲ୍ମୀକି ରାମାୟଣ ଋଷି ବାଲ୍ମୀକି କହିଲେ, ଆଧ୍ୟାତ୍ମିକ ରାମାୟଣରେ ବ୍ୟାସ ମଧ୍ୟ କହିଛନ୍ତି, କହିଲେ ଇକ୍ଷାକୁ କୁଳ ଦୈବତଂ ଜଗନ୍ନାଥ କୀର୍ତ୍ତି ସତା ମାନ ମୁଚ୍ୟତେ। ତ୍ରେତୟାରେ ଜଗନ୍ନାଥ ରାମଚନ୍ଦ୍ର କହିଲେ, ଏ ପୁଅ ଜଗନ୍ନାଥଙ୍କୁ ଦର୍ଶନ କରିଛ ରାମଚନ୍ଦ୍ର କହିଲେ ସୂର୍ଯ୍ୟବଂଶର ଇକ୍ଷ୍ୱାକୁ କହିଲେ ସୂର୍ଯ୍ୟବଂଶର ଠାକୁର ଜଗନ୍ନାଥ। ଦ୍ୱାପର ମଧ୍ୟ ଜଗନ୍ନାଥ। ପଦରେ ଛାଣ୍ଡ ଗାଇବି ମାତ୍ର 5 ମିନିଟ୍ ସାରିବା। ଦ୍ୱାପର ଜଗନ୍ନାଥ କେମିତି ଏ ପୁଅ ପଦରେ ଚୋଖି ଗାଇବା। ଆପଣ ମାନଙ୍କର ବହି ଏ ପୁଅ ରସକଳଳ କବି ପୂର୍ଣ୍ଣକୃଷ୍ଣ ଦାସ କହିଲେ କୌଣ ପକୁଳେ ସନ୍ତୋଷ ବାବୁ ପାଦ ଅକ୍ଷୟରୁ ଆଚ୍ଛା ପାଦ ଯେତେ ପିଲାମାନେ ବସୁଛନ୍ତି ପାଦ କେତେ ପାଦ ସାରା ଆପଣ ମାନଙ୍କର 22ଟା ଯେତେ ବାବୁ ବସୁଛନ୍ତି ପାଦ ସମସ୍ତଙ୍କର 22 ପ୍ରମାଣ ହଁ ପାଦ ଆପଣ 22 ନ ସାରେ ବନ୍ଦ କଲି ପଦଟା ସାରେ ପାଲା ଭିତରେ ଯାହା ଅଛି ଏକ ଧାନଟି ପାଇବେନି ଆପଣ ପାଦ କେତେଟା ସାରେ କେତେ ପାଦ ଚାଲୁଛନ୍ତି 22ଟା ପାଦ ସାରେ ପାଦ ସମସ୍ତଙ୍କର 22 ପାଲା ହେଇଥିବେ ଏମିତି ଦନ୍ତ କଳା ଯୋଉ ପାଲାରେ ଶିକ୍ଷା ନାହିଁ ସେଟା କହିଲେ ହାଲା ଏ ପୁଅ ପାଦ 22 ମତେ କହିବେ ସାଜିବି ଏ ପୁଅ ମା ଗର୍ଭରୁ ଛୁଆ ଜନ୍ମ ନେଲା ସାରେ ନାହିଁ ମନକୁ ପାଇଲେ ନାହିଁ ସୁନ୍ଦର ପ୍ରସଙ୍ଗ ବାର୍ତ୍ତା ଯିବ କହିଛି ନା ଅନେକ 5 ମିନିଟ୍ ବହୁତ କଥା କହିବି ଆଚ୍ଛା ପୁରୀ ପାଲାରେ ମ୍ୟାଥମେଟିକ୍ସ ହବ ସାରେ ଫିଲୋସଫି ହବ ସାଇନ୍ସ ହବ ସବୁ କଥା ଥିଲେ ପାଲା ନାଇଁ ଡକ୍ଟର ମାନେ ବି ଦୀପଦ କଥା କହିବି ଡକ୍ଟର ସାର୍ ମାନେ ଜାଣିବେ ପାଲା ଭିତରେ ସାଇନ୍ସ ଦ ଟ୍ରୁଥ୍ ବଟ୍ ଲିଟରେଚର ଅଫ୍ ଦ ଇମୋସନାଲ କ୍ରିଏସନ୍ ବିଜ୍ଞାନ ସତ୍ୟ କିନ୍ତୁ ସାହିତ୍ୟରେ ଯାହା ଅଛି ଜନ୍ମ ଜନ୍ମାନ୍ତରୀ ବୈଜ୍ଞାନିକ ମାନେ ସାହିତ୍ୟ ପଛରେ ଉଡ଼ୁଥିବେ ପାଦ 22 ମା ପେଟରୁ ଛୁଆ ଜନ୍ମ ନେଲା
ଏ ପୁଅ ଜନ୍ମ ନେଲା ପରେ ପିଲାମାନେ ପେଟେଇଲା କେବେ ଦର୍ଶନ ଦେଖନ୍ତୁ ଛୁଆ ପେଟେଇଲା ବେଳେ ଦେଖନ୍ତୁ କବିମାନଙ୍କର ପ୍ରତିଭା କେହି ଦେଖିନଥିବେ ପେଟେଇ ସାରିବା ପରେ ମୋ ମା ମାନେ କରୁଛନ୍ତି ପିଲାକୁ ଦେଖିବେ ମୋ ପିଲା ପେଟେଇଲାଣି ମୋ ପିଲା ପେଟେଇଲାଣି ପେଟେଇଲା ପରେ ଚାଲିବ କେମିତି ପେଟେଇ ଚାଲିବ କହିଲୁ ସାରେ ପେଟେଇକି ଛୁଆ ଚାଲିବ ଦେଖିଛନ୍ତି କେମିତି କେତେଟା ଗୋଡ଼ ହାତ ହଉଛି ଲୋକ ଶୋଇଲୁ କେ ଚାଲିଲେ ପେଟେଇଲେ ଛୁଆଟା କେ ଚାଲିଲେ ଆଗକୁ ଚାଲିବ ଆଜି ପିଲାଟେ ଏମିତି ପୁରା ହାତ ମା ଦେଖନ୍ତୁ ହାତ ଦୁଇ କହୁଣି ଦୁଇ ପେଟ ଆଣ୍ଠୁ ଦୁଇ ଗୋଡ଼ ସବୁ କଥା ସିନା କହିଲା ହବ ଗୋଡ଼ ଦୁଇ ନ ହେଲା କି ନାଇଁ ସାରେ ଆଚ୍ଛା କୁଣ୍ଡିଲା ବେଳେ କେତେ କୁଣ୍ଡିଲା କେତେ ହଉଛି ରେ 6 ହାତ ଦୁଇ ଆଣ୍ଠୁ ଦୁଇ ଗୋଡ଼ ଦୁଇ 9 6 15 ଆଚ୍ଛା ତାପରେ ଛୁଆ ଦିନେ ଦିନେ ବଢିଲା ବାଡ଼କୁ ଧରି ଚାଲିଲା କେତେ ହେଲା ରେ କେତେ ହେଲା ବାଡ଼ ଦୁଇ ହାତ ଦୁଇ ଗୋଡ଼ ଦୁଇ 15 4 19 ତାପରେ ଆଉ 3 ଭାଗ ଆପଣ ମାନେ ପ୍ରମାଣ ଦେବି ଏଇ ନୟାଗଡ଼ ମାଟିର ପୁଅ ପଦଟା ଏ ନୟାଗଡ଼ ମାଟିର ପୁଅ ଏ ଭାଗବତ ଗଣେଶ ଏ ନାଇଁ ସଂକୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କଣ କହିଲେ କହିଲା କେଶ ଥିଲା କଳା ହୋଇଗଲା ବୁଢା ହେଲା ପରେ 3 ଗୋଡ଼ ହବ 19 3 22 ନାଇଁ ମୁଁ ଜାଣିଥିଲି କି ସାରୁଛି କାଲିଆ କାଲିଆ ତ ଗାଦାର ମୁଁ ଜାଣିଥିଲି କି କାଲିଆ ତ ଗାଦାର ମୁଁ ଜାଣିଥିଲି କି ଓଠରେ ମଧୁ ତାଙ୍କର Sonka